ଇସୁ ଲାଜରାଲ ମୌଲାମାନେ ପାଛ ଜୀବିତ କୋ ହେ ଲାଜର ନାୱା ୟୋକ ମାହୁ ଆତା ଚା ବେନ ବୋ ଇହା ଆତ୍ୟ ଜିହେ ନାଉ ମରିୟମ ଏନେ ମାର୍ଥା ଆତା ଚେ ବୋଧେ ଇସୁ ଖୁବ୍ ହାରେ ଆରିଆତେ ୟୋକ ଦିହି କାଦାଇ ତେରୁ ଇସୁଲ ଆଖ୍ୟା କା ଲାଜର ବିମାର ହେ ଜୱେ ଇସୁ ଇ ଓନାୟୋ ତେ ଚାଇ ଆଖ୍ୟା ଇ ବିମାରୀ ଲାଜରା ମୋନା ଆରେ ସମାପ୍ତ ନାଇଁ ଓରି ବାକି ଇ ଲୋକହାନ ପରମେହରାଲ ଆଦର କୋ ଓରା ହାଟି ମଦତ କୋ ଓରି ଇସୁ ଚା ଆରିଆ ବୋଇ ପ୍ରେମ କୋ ଓତ ଆତୋ ବାକି ଯା ତୋ ଆତୋ ତା ଚିଆଇ ବେନ୍ ଦିହା ଲୋଗୁ ୱାଟ ଜୋଇ ଚା ବେନ୍ ଦିହା ପାଛେ ଚିଆଇ ଚିଆ ଶିଷ୍ୟା ନାଖ୍ୟା ଚାଲା ପାଛା ୟହୁଦିଆ ମେ ଯାତା ଶିଷ୍ୟା ହିଁ ଜବାବ ଦେନ ବାକି ଓ ଗୁରୁ ଆମି କଲହାକ ସମୟ ପେଲା ତାନା ଲୋକ ତୁଲ ମାଏ ଟାକା କୋ ଓତା ଆତା ଇସୁ ଆଖ୍ୟା ଆପେ ଆର୍ୟ ଲାଜର ହୁବି କି ଇଲୋ ହେ ଏନେ ମନ ଚାଲ ଉଠାଡ଼ନା ହେ ଇସୁ ହିଁ ଶିଷ୍ୟା ଜବାବ ଦେନ ଓ ପ୍ରଭୁ ଜୋ ଲାଜର ହୁବି ରି ଇଲୋ ହେ ତେ ତ ହାର ହୋଇ ଯାଇ ତବେ ଇସୁ ଇତିହାନ ସାଫ ରୀତେ ଆଖି ଦେନା ଲାଜର ମୋଇ ଗି ଇଲୋ ହେ ମାନ ଖୁସି ହେଇକା ଆଇ ତା ନେଇ ଆତୋ ଯେଥି ତୁମା ମା ଏ ବରହ କୋଇ ହକେ ଜବେ ଇସୁ ଲାଜରା ଗାଁ ପହଞ୍ଚିଓ ତେ ଲାଜରାଲ ମୋଇନ ପେଲା ଚାର ଦିହି ଓଇ ଚୁକ୍ଲା ଆତା ମାର୍ଥା ଇସୁ ଆରେ ମିଳା ହାଟି ବା ଆଇଏନି ଏନେ ଆଖ୍ୟା ଓ ପ୍ରଭୁ ଜୋ ତୁ ଇହିଁ ରତୋ ତେ ମା ବାହା ନାଇ ମୋଅତ ବାକି ଆଇ ବରହ କୁ ଉହୁଁ କା ଜି କାଇଁ ତୁ ପରମେହରା ଓଇ ମାଗେ ତି ତୁଲ ଦି ଇସୁ ହିଁ ଜବାବ ଦେନ ପୁନରୁତ୍ଥାନ ଏନେ ଜୀବନ ଆଇଁଜ ହେଇ ଜୋ କାଦ ମାଇ ଓ ବରହ କୁ ଓହେ ଜୋ ତ ମୋଇ ବି ଯାଇ ତେ ବି ଜୀବି ଜୋ କାଦ ମାଇ ଓ ବରହ କୁ ଓହେ ତେ ତୋ କୋବେଜ ନାଇ ମୋରି କାଇ ତୁ ୟାୱେ ବରହ କୋତିହି ମାର୍ଥା ହିଁ ଜବାବ ଦେନ ଓ ପ୍ରଭୁ ଆଇ ବରହ କୁ ଉହୁଁ କା ତୁ ପରମେହରା ପୋହ ଖ୍ରୀସ୍ତ ହେ ତୋଏ ମରିଆ ୟେନି ଚେ ଇସୁ ପାଗେ ପଡ଼ି ନାଖ୍ୟା ଓ ପ୍ରଭୁ ଜୋ ତୁ ଇହି ରତ ତେ ମା ବାହା ନାଇ ମୋତ ଇସୁ ଇ ଚେଲ ପୁଛିଆ ତୁମାହିଁ ଲାଜରାଲ କେସ୍ ଥୌଲ ହେ ଚାହିଁ ଚାଲ ଆଖ୍ୟା କବାରେ ମାଇ ୟେ ଏନେ ଏଲେ ତୋବେ ଇସୁ ରଡ଼ା ଲାଗିଓ ତି କବାର ୟକ ଗୁଫା ଆତି ଚେ ମୁୟା ହିଁ ୟକ ଦଗାଡ଼ କତଲାଡ଼ଲ ଆତ ଜବେ ଇସୁ କବାରେ ପାଇଁ ପହଞ୍ଚିଓ ତେ ଚାହିଁ ଚାହାନ ଆଖ୍ୟା ଦଗଡ଼ ଅଟାବିଦା ବାକି ମାର୍ଥାଇ ଆଖ୍ୟା ଚାଲ ମୋଇନ ଚାର ଦିହି ଓଇ ଚୁକିଆ ଚା ମାହାନେ ଖରାପ ୱାସ ୟେ ତ ଅରି ଇସୁ ଜବାବ ଦେନ କାଇଁ ମାଇ ତୁମହାନ ନାଇଁ ଆଖଲା କା ଜୋ ତୁମା ମାଇ ଓ ବରହ କୋ ଆହା ତେ ପରମେହରା ସାମର୍ଥ୍ୟ ଏ ଏହା ୟା ହାଟି ଚାହିଁ ଦଗଡ଼ ଅଟାବି ଦେନ ତବେ ଇସୁ ଇଏ ଉଚ୍ଚେ ହର୍ଗା ଏସେ ଏ ଏ ନାଖ୍ୟା ଓ ଆବା ମା ଓନାଇଲା ହାଟି ଆଇ ତୋ ଧନ୍ୟବାଦ କହୁତାହ ଆଇ ଯାହୁଁ କା ତୁ ସଦା ମା ଓନା ତୋହ ବାକି ମାଇ ଇହି ଉବଲା ୟା ବୋଦା ଲୋକା ମଦତ କୋ ଓରା ହାଟି ଆଖ୍ୟା ଯେଥି ୟା ବରହ କୋ ଏ କା ତୁ ଏମାନ ଦୱାଡ଼ଲ ହେ ତବେ ଇସୁ ଇ ଜବାବ ଦେନ ଓ ଲାଜର ବା ଅନିଙ୍ଗି ଇଏ ଛେଲେ ଲାଜର ବା ଅନିଙ୍ଗି ଏନ ତୋ ଆମି ବି ଫାଡ଼କା କୋଇ ବେଟଳାଲ ଆତୋ ଇସୁ ହିଁ ଚାହାନ ଆଖ୍ୟା ୟା ଫାଡ଼କାଲ କାଡ଼ା ଚାଲ ମଦତ କୋ ଆ ଏନେ ଚାଲ ଛୁଟ କୋ ଆ ୟା ଚମତ୍କାର ଲିଦେ ବଜ ୟହୁଦିଆ ହିଁ ଇସୁ ଓଇ ବରହ କୋ ଓୟୋ ବାକି ୟହୁଦିଆ ଧାର୍ମିକ ଆଗେବାନ ଇସୁ ଆରେ ଈର୍ଷ୍ୟା କୋ ଓରାନ ଲାଗିଆ ୟା ହାଟି ଅକ୍ଟା ଓଇନେ ଇସୁଲ ଏନେ ଲାଜରଲ ମାଏ ଟାକା ହାଟି ଯୁକ୍ତି କୋ ଓରାନ ଲାଗିଆ